ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରବୀନ୍ଦ୍ର। ଆଜି ଆପଣମାନଙ୍କୁ ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର କହିବାକୁ ଯାଉଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ନୂଆ ଆସିଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଦବାଇ ଦେବେ। ନମ୍ବର 1, ହୀରାକୁଦରେ 42 ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ଜଳସ୍ତର ବୃଦ୍ଧି ହେବାରୁ ଆଉ ଦୁଇଟି ଗେଟ୍ ଖୋଲାଯାଇଛି। ଏବେ ମୋଟ 42 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ର ଜଳଧାରଣ କ୍ଷମତା 630 ଫୁଟ ଥିବା ବେଳେ 626.2 27 ଫୁଟ ଜଳ ଏବେ ରହିଛି। ଏବେ ହୀରାକୁଦ ଜଳଭଣ୍ଡାରରେ ମଧ୍ୟରୁ ପ୍ରବେଶ କରୁଛି 8,53,029 କ୍ୟୁସେସ୍ ଜଳ। ନିଷ୍କାସିତ ହେଉଛି 6,94,200 କ୍ୟୁସେସ୍ ଜଳ। ବାମ ପାର୍ଶ୍ୱରେ 27ଟି ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱରେ 15ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳ ନିଷ୍କାସିତ ହେଉଛି। ନମ୍ବର 2, ଦ ବ୍ୟାଙ୍କ ବୋର୍ଡ ବ୍ୟୁରୋ, ବିବିବି ଶୁକ୍ରବାର ଦେଶର ସବୁଠୁ ବଡ଼ ସରକାରୀ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏସ୍ବିଆଇର ବରିଷ୍ଠ ପରିଚାଳକ ନିର୍ଦ୍ଦେଶକ ଦିନେଶ କୁମାର ଖାରାଙ୍କୁ ଏସ୍ବିଆଇର ପରବର୍ତ୍ତୀ ଅଧ୍ୟକ୍ଷ ଭାବରେ ସୁପାରିଶ କରାଯାଇଛି। ନମ୍ବର 3, ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ଓ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ଏହା ମଧ୍ୟରେ ଆୟୋଜିତ ହେବାକୁ ଯାଇଛି ଏନ୍ଇଇଟି ଓ ଜେଇଇ ପରୀକ୍ଷା। ତେବେ ଏହି ସମୟରେ ଯେପରି ପରୀକ୍ଷାର୍ଥୀମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ରାଜ୍ୟ ସରକାର ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏପରିକି ପରୀକ୍ଷାର୍ଥୀଙ୍କ ପାଇଁ ସମସ୍ତ ଜିଲ୍ଲାରେ ବିଭିନ୍ନ ନୋଡାଲ ସେଣ୍ଟର କରାଯିବା ପାଇଁ ସହ ଅଫିସରଙ୍କ ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ନମ୍ବର 4, ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବନ୍ୟା ସ୍ଥିତି ନେଇ ଜିଲ୍ଲା ପ୍ରଶାସକ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲାର ଭଣ୍ଡାରୀ ପୋଖରୀର ବ୍ଲକରେ ବନ୍ୟା ଯୋଗୁଁ ଜଣେ ପ୍ରାଣ ହରାଇଥିବାର ସୂଚନା ମିଳିଛି। ନମ୍ବର 5, କେନ୍ଦୁଝର ଜିଲ୍ଲା ଘସିପୁର ତହସିଲ ଅଧୀନସ୍ଥ କୁରେଶେଇ ନଦୀର ଦେଓଗାଁ ବାଲିଘାଟରୁ ବେଆଇନ ଭାବରେ ଗାଧୁଆ ତୁଠ ଦେଇ ବାଲିଗାଡ଼ି ଚଳାଚଳକୁ କଡ଼ା ବିରୋଧ କରାଯାଇଛି। ଗାଁର ମହିଳାମାନେ ଗାଧୁଆ ତୁଠ ରାସ୍ତାରେ ବାଟ ପକାଇ ଜଗି ବସିଛନ୍ତି। ଗାଁର ଅନେକ ମହିଳା ସନ୍ଧ୍ୟା ଯାଇ ରାତି ହୋଇଥିଲେ ମଧ୍ୟ ଏଠାରେ ବସିଥିଲେ ମଧ୍ୟ କୌଣସି ଅଧିକାରୀ ଏବେ ସୁଦ୍ଧା ସେମାନଙ୍କ ସହ ଆଲୋଚନା କରିନାହାନ୍ତି। ନମ୍ବର 6, କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ଲାଗି ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଶନିବାର ଅନୁଷ୍ଠିତ ହୋଇଛି। ଜାତୀୟ କ୍ରୀଡ଼ା ଦିବସ ଅନୁଷ୍ଠିତ ହେବାକୁ ଯାଉଥିବା ଏହି କାର୍ଯ୍ୟକ୍ରମ ପୂର୍ବରୁ ମହିଳା ରେସଲର ଭିନେଶ ଫୋଗଟ କୋଭିଡ-19 ପଜିଟିଭ ଚିହ୍ନଟ ହୋଇଛନ୍ତି। ଭିନେଶ ଚଳିତ ବର୍ଷ ଖେଳରତ୍ନ ପୁରସ୍କାର ସମ୍ବନ୍ଧିତ ହୋଇଥାନ୍ତେ। ତେବେ ତା ପୂର୍ବରୁ ତାଙ୍କ କୋଭିଡ ରିପୋର୍ଟ ତାଙ୍କୁ ଉତ୍ସବରୁ ଦୂରେଇ ଦେଇଛି। ନମ୍ବର 7, ସଂସଦର ମୌସୁମୀ ଅଧିବେଶନ ଲାଗି ଲୋକସଭା ବାଚସ୍ପତି ଓମ୍ ବିରଳାଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି କ୍ରମରେ ବାଚସ୍ପତି ଶୁକ୍ରବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସମେତ ଏମ୍ସ, ଆଇସିଏମ୍ଆର୍, ଡିଆରଡିଓ ଏବଂ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ବିଶେଷଜ୍ଞଙ୍କ ସହ ବୈଠକ କରିଛନ୍ତି। ଏଥିରେ ଯେପରି ସଂକ୍ରମଣ ନ ବ୍ୟାପିବା ସହ ସଂସଦ ସୁରକ୍ଷିତରେ ଚାଲେ, ସେଥିପାଇଁ ବିଶେଷଜ୍ଞ ରାୟ ଦେଇଛନ୍ତି। Yeah.